ଆଜି ବି ପରମ୍ପରା ନାଁରେ ବଞ୍ଚି ରହିଛି ଅନ୍ଧବିଶ୍ୱାସ। ପଶୁ ବଳିରେ ରକ୍ତ ରଞ୍ଜିତ ହୋଇଛି ଗରଦପୁର ଜାଗୁଳେଇ ପୀଠ। ଜାଗ୍ରତ ଗୌରୀ ପଞ୍ଚମୀ ଅବସରରେ ଶତାଧିକ କୁକୁଡ଼ା ବଳି ପଡ଼ିବା ଦୃଶ୍ୟ ଦେଖିବାକୁ ମିଳିଛି। ମାନସିକ ପୂରଣ ପାଇଁ ଯଚା ଯାଇଥିବା ପଶୁକୁ ବଳି ପକାଇଛନ୍ତି ମାନସିକଧାରୀ। ଏହି ପୀଠରେ ଦୀର୍ଘ ବର୍ଷ ହେବ ମାନସିକ ପୂରଣ ପାଇଁ ବଳି ପ୍ରଥା ରହିଛି। ହଜାର ହଜାର ଭକ୍ତ ବୁଢ଼ୀ ଜାଗୁଳେଇ ପୀଠରେ ଏଭଳି ନିରୀହ ଜୀବମାନଙ୍କୁ ବଳି ପକାଉଛନ୍ତି। ଫଳରେ ମାଙ୍କ ପୀଠ ରକ୍ତ ରଞ୍ଜିତ ହୋଇଛି। ବଳି ପ୍ରଥା ଉପରେ ପ୍ରଶାସନ ରୋକ ଲଗାଇଥିଲେ ବି କିଭଳି ବଳି ପଡୁଛି ତାକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ପ୍ରଶାସନ ଉପସ୍ଥିତିରେ ଖୁଲମ ଖୁଲା ଦିବାଲୋକରେ ଶତାଧିକ କୁକୁଡ଼ା ବଳି ଦିଆଯାଇଥିଲା। 20 ବର୍ଷ ହେଲା। କୁକୁଡ଼ା ମାନସିକ, ଯିଏ ଯାହା ରୋଗ ବୈରାଗ ଭଲ ମନ୍ଦ ପାଇଁ ବଳି। ଆଗରୁ ଆମେ ତ କହିପାରିବୁନି କଣ ବଳି ଦିଆ ହଉଥିଲା, କିନ୍ତୁ ଆମେ ଜାଣିବାରେ କୁକୁଡ଼ା ବଳି ଚାଲିଛି ଆଉ ବୋଦା ବଳି ବି ପଡୁଛି। ଆମର ସେ ପୁଅ ଝିଅ ଭଲ ନଥିଲା। ହଁ, କେତେ ବର୍ଷ, 100 କି 500 କି 1000, 5000 ବର୍ଷ ହେଲାଣି, ଆମେ କହିପାରିବୁ ନାହିଁ। ଆଗେ ଏଠି ଗୋଟେ ଗହ୍ୱର ଥିଲା। ଯେତେବେଳେ ରାଜାମାନେ ରାଜୁତି କରୁଥିଲେ, ସେଇ ସମୟରେ ଗହ୍ୱର ଥିଲା। ସେଇ ଗହ୍ୱରରେ ସିଏ ରହୁଥିଲେ, ଇଏ ବି ରହୁଥିଲେ। ତେଣୁ ସେଇ ଗୌରୀ ପଞ୍ଚମୀ ଏଠି ପାଳନ କରାଯାଏ। ଚିତା ଲାଗି ଅମାବାସ୍ୟା ଠାରୁ ପଞ୍ଚମୀ ପର୍ଯ୍ୟନ୍ତ ଇଏ ତାଙ୍କ ଝିଅ ବାହାରନ୍ତି। ସେଇଠି ଏଠି ଝୁଲଣ ହୁଏ। ତାପରେ ଗରଦପୁର ଗାଁକୁ ଯିବେ। ସେଠି 100 200 ଘରେ ସବୁ ଚିତଉ ପିଠା, ଚକୁଳି ପିଠା, ବିଭିନ୍ନ ପ୍ରକାର ଭୋଗରାଗ ଖାଇକିରି ଆସିବେ। ଆଜି ହେଉଛି ତା ଲାଷ୍ଟ ଏଠି।